ଈଶ୍ୱର ରାଜି ଏବେ ନୂଆ କି କଲଜ ଯାଉଛି ହିଲିକି ଟକ ଟକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି ତାର ଗୋଡ ଲାଞ୍ଜ ପରିବାଳ ଆଖି ଚିଲିକା ପରିକା ନୀଳ ତାର ଗୋଡ ଲାଞ୍ଜ ପରିବାଳ ଆଖି ଚିଲିକା ପରିକା ନୀଳ ସିଏ କଲଜ ଗଲା ବେଳକୁ ଛକ ଯାମ ଲାଗୁଛି କଣ ଫିଟିଲା ବେଳେ ଫିଟିଛି ମୁଁ ତ ହାତ ଧରୁଛି ତୁ ଏକଥା କାହାରି ପାଖରେ କହିବୁନି ନହେଲେ ମୁଁ ମୁହଁ ଟେକି ବାଟ ଚାଲି ପାରିବିନି କୋଉ କଥା ଜାଣିପାରୁନୁ କଣ ଏଇ ସେବା କଥା ସେଟା ବା ସେବାରେ ଗଲା ହଉ ସେଟା ସେବାରେ ଗଲା ମୁଁ ଦେଖିଲି ତ ସେବା କ୍ୱାଲିଟି ଭଲ ସେମିତି ନା ମୋ ପାଖକୁ ଶୁଣୁ ସେମିତି ନା ତୋ ବୋପା ଭଳିଆ ମୁଁ ମଣିଷ ନୁହଁ ଯୋଉ ଭାରତ କରିଥିଲି ସେ ଭାରତ ତୁମର ଚିନ୍ତା କରିବା କିଛି ନାହିଁ ମୁଁ ତ ମ୍ୟାରେଜ କରିବି ଚିନ୍ତା କର ଶୁଣୁ ସେମିତି ନା ଟାଣିଆ ନା ପାଖକୁ ଘୁଞ୍ଚିଆ ହଁ କିଛି ନିଶ୍ଚିତ ମ୍ୟାରେଜ କରିବି ବିଶ୍ୱାସ କର ମତେ ଶୁଣୁ ତ ହଁ ବାସ୍ ସେଇ 60 ଡିଗ୍ରୀ ଆଙ୍ଗେଲ ସବୁବେଳେ କେହି ନାହାନ୍ତି ମୁଁ ତୋ ପାଖରେ ରହିବି କିଛି ନା ଆରାମସେ ଚିନ୍ତା କରିବା କିଛି ନାହିଁ ମୁଁ ମଣିଷ ନୁହଁ ଶୁଣୁ ତୋ ବୋପା ଯାହା କହିଲା মেমোরি চিপে রেকর্ডিং রইলা হ্যাঁ তু কিন্তু রাজন ভাই আগে সব মুহ খুলি কই কোন মো আপা কথা না মো আপা কথা মু কোড়ে কইবিনি কহিউনি না কইবিনি কেউ না রসি গজা হইব এ